ବାରମ୍ବାର ଦାବି ସତ୍ତ୍ୱେ ମଧ୍ୟ କୌଣସି କଥା କେହି ଶୁଣୁନାହାନ୍ତି। ମାସିକ ଭତ୍ତା 500 ଟଙ୍କା ପାଉଥିଲେ, ଏବେ ଆଉ 500 ଟଙ୍କା ଆଡ଼୍ କରାଯାଇଛି, ଅର୍ଥାତ 1000 ଟଙ୍କା ପାଉଛନ୍ତି ମଉସା। କିନ୍ତୁ ଆଗକୁ ଲକ୍ଷ୍ୟ ରଖିଛନ୍ତି କିଭଳି ଭାବେ ସେ ଯେଉଁ 500 ଟଙ୍କା ପାଉଛନ୍ତି ବା ଯେଉଁ 1000 ଟଙ୍କା ବର୍ତ୍ତମାନ ପାଇବା ପାଇଁ ଯାଉଛନ୍ତି, କିନ୍ତୁ ସେ ସମୁଦ୍ରକୁ ଶଙ୍ଖେ ଭଳି ମନେ ହେଉଛି, କାହିଁକିନା ଦେହପା ଔଷଧ ଦେଖିଲା ବେଳକୁ ସେ ଟଙ୍କା କୌଣସି କାମରେ ଆସୁନାହିଁ। ତେଣୁକରି ଆଉ କିଛି ଅଧିକ ହେଲେ ବା ଯେଉଁ ଯୋଜନା ରହିଛି ବା ଯେଉଁ ବାର୍ଦ୍ଧକ୍ୟ ଭତ୍ତା ମିଳୁଛି, ତାହା କିଛି ଆଉ ଅଧିକ ଟଙ୍କା ହେଲେ ହୁଏତ ଆଉ ଟିକିଏ ଭଲ ହୋଇପାରିଥାନ୍ତା ବୋଲି ସରକାରଙ୍କ ନିକଟକୁ ଆସିଛନ୍ତି ସେ ମଉସା ଜଣକ। ଆପଣ ଦେଖିପାରୁଥିବେ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ରହିଛି, ସେଠି ଆଉ କିଛି ଲୋକ ମଧ୍ୟ ଅଛନ୍ତି, ଯେ ମଉସା ମଧ୍ୟ ଅଛନ୍ତି, ବାଣପୁରରୁ ଆସିଛନ୍ତି, ଯେ କି ଯେଉଁ ଦାବି ରଖିଛନ୍ତି ଯେ ଅନ୍ୟ କେ ଷ୍ଟେଟ୍ରେ ପଇସା ଅଧିକ ମିଳୁଥିବା ବେଳେ ତାଙ୍କୁ କାହିଁକି କମ୍ ପଇସା ମିଳୁଛି ବା ଓଡ଼ିଶାରେ କାହିଁକି କମ୍ ପଇସା ମିଳୁଛି। ଅର୍ଥାତ୍ ଯଦି ଆଉ କିଛି ଅଧିକ ମାତ୍ରାରେ ମିଳିପାରନ୍ତା ତ ହୁଏତ ଭଲ ହୁଅନ୍ତା, କାହିଁକିନା ମାସିକ ଯଦି ମେଡ଼ିସିନ୍ ଖର୍ଚ୍ଚ କହିବେ ଏବଂ ଯେଉଁ ଖର୍ଚ୍ଚ ତାଙ୍କର ଅଛି ବା ଯେତେବେଳେ ଯାହା ଖାଇବା ପାଇଁ ମନେ ହେଉଛି ଖାଇପାରୁନାହାନ୍ତି, ଏବଂ ବାର୍ଦ୍ଧକ୍ୟ ସମୟରେ ଯେତେବେଳେ ସରକାର ସାହାଯ୍ୟ କରିବା କଥା ଅନେକ ଷ୍ଟେଟ୍ରେ ଯେ ଦେଖିବା 3000-4000 ରହୁଥିବା ବେଳେ ଓଡ଼ିଶାରେ ମାତ୍ର 500 ଟଙ୍କା ରହିଛି, କିନ୍ତୁ ବର୍ତ୍ତମାନ ବୃଦ୍ଧି ହୋଇକି ତାହା ଘୋଷଣା ହେଇଛି ଯେ 1000 ଟଙ୍କା ମିଳିବ ବୋଲି। ମୋ ସାର୍ କିପରି 500 ଟଙ୍କାରେ ଚଢ଼ୁଛନ୍ତି ଆପଣ, ସେତିକିରେ ହେଇଯାଉଛି କି? ନାଇଁ ଆଜ୍ଞା, ହଉ ନାହିଁ, କିଛି ନାହିଁ, ଆମର ତ ମେଡ଼ିସିନ ଖର୍ଚ୍ଚ ଯାଉଛି ହେରି, ଆଉ ଆମେ ଖାଇବୁ କ'ଣ ପିଇବୁ କ'ଣ, ଦିନକୁ କେତେ ପଇସା ନେହା ପଡ଼ୁଛି ଆଜ୍ଞା। କେତେ ଥର ଏଠିକି ଆସିଲେଣି ଦୌଡ଼ି ଦୌଡ଼ିକା? 2-3 ଥର ଆସିଲାଣି। କାହିଁ କହୁଛନ୍ତି? କହୁଛନ୍ତି ହଁ କରିଦେବୁ, ହଁ କରିଦେବୁ, କିଛି କରୁନାହାନ୍ତି। ବାଣପୁର କୋଳଥଡ଼ି ହଁ। ଅନେକ ରାଜ୍ୟରେ ଅଧିକ ଅଧିକ ପଇସା ମିଳୁଛି ଆଜ୍ଞା, ସବୁ ରାଜ୍ୟରେ ଆଜ୍ଞା ପଇସା ଅଧିକା 1500, 2000, 3000 ଏମିତି ମିଳିଲାଣି। ଆମ ଓଡ଼ିଶାରେ ଆମକୁ ଏବେ 500 ଥିଲା, ଏବେ 500 ଟଙ୍କା ବଢ଼େଇଛନ୍ତି, କ'ଣ କରିବୁ ଆଜ୍ଞା। କେତେ ଆଶା ରଖିଛନ୍ତି, କ'ଣ କ'ଣ ସହାୟତା ସରକାର ଦେଲେ ଆପଣ ଖୁସି ହେବେ ବୋଲି ଭାବୁଛନ୍ତି? ଦୋକାନ ବାଡ଼ି ଖଣ୍ଡେ ଦିଅନ୍ତୁ, ଆଉ ଭତ୍ତା କିଛି ବଢ଼େଇଲେ କିଛି ଟିକେ ଉପକୃତ ହୁଅନ୍ତୁ, ଆଉ ଭତ୍ତା ଯାହା ହେଲେ 3-3.25 ଭିତରେ ହେଲେ ମଧ୍ୟ ଭଲ ହୁଅନ୍ତା। ଆଉ କେତେ ବୟସରୁ ଆପଣଙ୍କର ଏ ଯେଉଁ ଗୋଡ଼ ଭାଙ୍ଗି ଯାଇଛି, କେମିତି କ'ଣ ହେଲା? ଆସାମରେ ଆକ୍ସିଡେଣ୍ଟରେ ଆସାମରେ ଲେବର କାମ କରିବାକୁ ଯାଇଥିଲି, ଗାଡ଼ି ମାଡ଼ିଗଲା, ମାଡ଼ି ମାରିଗଲା, ତ ଆଉ ବେକାର ହେଇଯିବ। ବୟସରେ ଯନ୍ତ୍ରଣା ଭୋଗିଲେଣି ଆପଣ? ଏବେ 42 ବର୍ଷ ହେଇଗଲା, 42 ବର୍ଷ ହେଇଗଲା, ବର୍ତ୍ତମାନ ମୁଁ ଛୋଟା ହେଇକି ପଡ଼ିଛି, ଆଉ ମୋତେ କେହି ପଚାରୁନାହାନ୍ତି କେହି ନାହିଁ, ଆଉ କ'ଣ କରିବି ଆଜ୍ଞା, ଟିକେ ଦୟାକରି ଆପଣ ମୋତେ ଟିକେ ସାହାଯ୍ୟ କଲେ ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ମୋତେ ଟିକେ ଇଏ ପାଆନ୍ତି, ଉପକୃତ ପାଆନ୍ତି। ଆଉ ଦେଖୁଥିଲେ ଯେଉଁ ମଉସା ଜଣକ ରହିଥିଲେ, ଯେତେବେଳେ ଆକ୍ସିଡେଣ୍ଟରେ ଆସାମ ଯାଇଥିଲେ କାମକୁ ବା ଦାଦନ ଖଟିବାକୁ ଯାଇଥିବା ବେଳେ ଗୋଡ଼ରେ ଯେତେବେଳେ ଗାଡ଼ି ଚଢ଼ିଯାଇଥିଲା, ଗାଡ଼ି ଚଢ଼ିଯିବା ପରେ ଗୋଡ଼ଟି ଭାଙ୍ଗି ପଡ଼ିଥିଲା, ପାଖାପାଖି 42 ବର୍ଷର ଯନ୍ତ୍ରଣା ସେ ଭୋଗିଛନ୍ତି। ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, ଆମେ କଥା ହେବା ଯେ କ'ଣ କହିବେ, କେଉଁଠୁ ଆସିଛନ୍ତି? ଆଜ୍ଞା, ଯାଜପୁର ଘର, କିନ୍ତୁ ମୁଁ ଏଇଠି ଖଣ୍ଡଗିରି ପାଖରେ ବର ବାହାରେ ରହୁଛି, ଏଠି ହେଲେ ଦୋକାନ ମୋର କରିଛନ୍ତି 40 ବର୍ଷ ହେବ, ଗୋଟେ ଆକ୍ସିଡେଣ୍ଟ ହେଲା, ପାରାଲିସିସ୍ ହେବା, ଘର କେମିତି ଚଳ, ଘରେ 5 ଜଣ ପରିବାର, ମୁଁ ତ ପଢ଼ିନି 15 ବର୍ଷ ହେଲାନି, ଘର କେମିତି ଚଳିବ? ମୁଁ ଆସି ଦେଖା କିଛି ଅଭିଯୋଗ ସାର୍ଙ୍କୁ କରିମି, ଯଦି କିଛି କ'ଣ କରନ୍ତି, ମାସକୁ ଭତ୍ତା କ'ଣ ଗୋଟେ ଯେଉଁ ପାଣ୍ଠିରୁ କ'ଣ 10,000 ଟଙ୍କା ସାହାଯ୍ୟ କରୁଛନ୍ତି, ଯଦି ମୋତେ ହେଲେ କଲେ ସେ ହେଲେ ଗୋଟେ ଭଲ ହୁଅନ୍ତା, ମୋ ଘରଟା ଆରାମରେ ଚଳନ୍ତା ନା, ମୋ ଘରଟାକୁ ମୋର ଖାଇବାକୁ ଟିକେ ଦେଇପାରୁନି, ମୋ ଛୁଆ ପିଲା 3ଟା, ମାଗିନା ମୁଁ, କିନ୍ତୁ ଖାଇବାକୁ ଟିକେ ଦେଇପାରୁନି, ମୁଁ ବ୍ରାହ୍ମଣ ଛୁଆ, ପଣ୍ଡିତ ଜଣେ, ଯଜମାନ କରୁନି, ଜଳଖିଆ ଦୋକାନ ମୋର ଖଣ୍ଡଗିରିରେ ଥିଲା, କିନ୍ତୁ ମୁଁ ପଡ଼ିଛ 15 ବର୍ଷ ହେଲା, କେମିତି ଚଳିମି ଆଜି? ଘର ପଇସା ମିଳୁଛି ସେଥିରେ କ'ଣ ହେଇପାରୁଛି କି? କିଛି ନାହିଁ, 500 ଟଙ୍କାରେ ମିଳୁଛି, ସେ କ'ଣ ହେବ? ତାପରେ କ'ଣ ନା, ଘର ଭଡ଼ା ଇଲେକ୍ଟ୍ରି ବିଲ୍ 34,000 ଟଙ୍କା ବାକି ହେଲିନି, ଘର ଭଡ଼ା କିରା ଦୋକାନ, କାଲି ଆସିକିରି ମୋ ସହ ଝଗଡ଼ା କରି ଯାଇଛନ୍ତି, ଝଗଡ଼ା କଲାବେଳେ ମୁଁ କେଉଁଠୁ ଆଣିବି ପଇସା, କେଉଁଠୁ ଦେମି? ଦେଖିବା ସାର୍ଙ୍କ ପାଖ ଆସିଛି, ଅଭିଯୋଗ ଟିକେ କରିବି, ଯଦି ମୋତେ କିଛି ମିଳିଲା ତ ତାହେଲେ ନେଇକି ଦେମି, ଭଲ ହେବ, ଆଉ ମୁଁ ତ ପଡ଼ିନି, କେମିତି ଚଳିମି?
ଦେଖୁଥିଲେ ଏମିତି ଅନେକ ଲୋକ ଅଛନ୍ତି ଯିଏକି ଦୂରଦୂରାନ୍ତରୁ ଆସୁଛନ୍ତି ବା ଭୁବନେଶ୍ୱର କିମ୍ବା ଭୁବନେଶ୍ୱର ବାହାରୁ ମଧ୍ୟ ଲୋକ ଆସୁଛନ୍ତି। କାହିଁକିନା ଯେତେବେଳେ ଭତ୍ତା ପଇସା 500 ଟଙ୍କା ମିଳୁଛି, ବର୍ତ୍ତମାନ ତାକୁ 1000 ଟଙ୍କା କରାଯାଇଛି, କିନ୍ତୁ ସେମାନଙ୍କୁ ଯେତେବେଳେ ଶାରୀରିକ ଅକ୍ଷମ ହୋଇଯାଇଛନ୍ତି, କିଛି କରିପାରୁନାହାନ୍ତି, ତେଣୁକରି ସେମାନଙ୍କୁ କିଛି ଦୋକାନ ବ୍ୟବସ୍ଥା କରାଯାଉ ଏବଂ ତା ସହିତ କିଛି ଯେଉଁ ମାସିକ ଭତ୍ତା ଯେଉଁ ମିଳୁଛି ତା ଅନ୍ୟ ଷ୍ଟେଟ୍ ଭଳି ଏଠି ମଧ୍ୟ ଓଡ଼ିଶାରେ ଲାଗୁ କରାଯାଉ ବା ଅଧିକ କିଛି ଦେଲେ ସେମାନଙ୍କର ମେଡ଼ିସିନ୍ ଖର୍ଚ୍ଚ ସହିତ ସେମାନଙ୍କର ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ବା ଯେକୌଣସି ବ୍ୟବସାୟ ଗୋଟେ କରିବା ପାଇଁ ଚାହୁଁଛନ୍ତି ସେଇଥିରେ କିଛି ଟଙ୍କା ହୁଏତ ଲଗାଯାଇପାରିଥାଏ, ପରିବାର ଚଳାଇବା ପାଇଁ ନିଜ ଖର୍ଚ୍ଚ ପାଇଁ ହୁଏତ ଟଙ୍କା ଟିକେ ବୃଦ୍ଧି କଲେ ବା ବାର୍ଦ୍ଧକ୍ୟ ଭତ୍ତା ଟିକେ ବୃଦ୍ଧି କଲେ ସେମାନେ ଉପକୃତ ହେବେ। ଭୁବନେଶ୍ୱର କ୍ୟାମେରା ପର୍ସନ୍ ବବୁଲଙ୍କ ସହ ପ୍ରିୟକାନ୍ତ ସାହୁ, ରିଓ ନ୍ୟୁଜ୍।